ମୁଁ ରଶ୍ମିରଞ୍ଜନ ଜେନା। ଆମେ ବର୍ତ୍ତମାନ କଥା ହେଉଛନ୍ତି ବଡ଼ଚଣାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ତଥା ବିଜେଡି ଦଳର ମୁଖ୍ୟ ଶାସକ ସରକାରୀ ମୁଖ୍ୟ ସଚେତକ ସାର୍। ମୁଁ ନିହାତି ରୂପେ ଆପଣଙ୍କୁ ଧନ୍ୟବାଦ ଦେବି କି ଆପଣ ଓଡ଼ିଶାରୁ ପ୍ରବାସୀ ଓଡ଼ିଆ ମାନଙ୍କୁ ଭେଟିବା ପାଇଁ ବେଙ୍ଗଲୋର ଆସିଛନ୍ତି। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି ଆମମାନଙ୍କୁ। ତ ଯାହା ବି ହଉ, କିନ୍ତୁ ମୁଁ ଏତିକି କହୁଛି, ମୁଁ ନବୀନ ଓଡ଼ିଶାର ଗୋଟେ ପ୍ରତିନିଧି। ମୋର ଗୋଟେ ସୋସିଆଲ ମିଡିଆରେ ଗୋଟେ ଗ୍ରୁପ ଅଛି ନବୀନ ଓଡ଼ିଶା। ସେଥିରେ ପାଖାପାଖି 2,20,000 ଉର୍ଦ୍ଧ୍ୱ ସଭ୍ୟ ଅଛନ୍ତି। ସେମାନେ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖ ଯୋଜନା ମାନ ଲୋକମାନଙ୍କ ନିକଟରେ ପହଞ୍ଚିବାକୁ ସକ୍ଷମ ହେଉଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆପଣ 2 ପଦ କୁହନ୍ତୁ। ବାସ୍ତବରେ ବେଙ୍ଗଲୋରରେ ଆମର ଯେଉଁମାନେ ଓଡ଼ିଆ ଲୋକମାନେ, ଓଡ଼ିଶାର ଓଡ଼ିଆ ଭାଷାଭାଷୀ ବେଙ୍ଗଲୋର ରହିଲେ ମଧ୍ୟ ଓଡ଼ିଶାକୁ ଭୁଲି ନାହାନ୍ତି। ଓଡ଼ିଆ ଭାଷା ପ୍ରତି ମମତା ଅଛି ଏବଂ ଏଭଳି ଏକ ବିଶେଷ କାର୍ଯ୍ୟକ୍ରମ ଯେଉଁ କରିଥିଲେ ଏଥିରେ ମଧ୍ୟ ଆସି ଯୋଗ ଦେବାର ସୁଯୋଗ ମିଳିବାରୁ ଅନେକ ମାନଙ୍କ ସାଙ୍ଗରେ କେବଳ ଖାଲି ବନ୍ଧୁ ମିଳନ ଏବଂ ବିଚାର ମିଳନ ହେଲା। ସୋସିଆଲ ମିଡିଆ ବର୍ତ୍ତମାନ ଗୋଟିଏ ମୁଖ୍ୟ ଆୟୁଧ ହୋଇଛି, ମାଧ୍ୟମ ହୋଇଛି, ଯେଉଁ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି ହେଉଛି। ମୁଁ ଅତ୍ୟନ୍ତ ଖୁସି ଯେ 2 ଲକ୍ଷରୁ ଅଧିକ ଯେଉଁଠି ସଭ୍ୟ ହୋଇଛନ୍ତି, ଯେଉଁମାନେ ଫଲୋ କରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ ଆଜି ଦେଶରେ କେବଳ ରାଜ୍ୟରେ ନୁହେଁ ଦେଶରେ ବି ଚର୍ଚ୍ଚିତ ହେଉଛି। ଅନେକ ଗୁଡ଼ିଏ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଗୋଟେ ବିଜୁ ସ୍ୱାସ୍ଥ୍ୟ ଯୋଜନା, ଏଠି ଆମର ଖାଦ୍ୟ ସୁରକ୍ଷାରେ ଯେଉଁମାନେ ବଞ୍ଚିତ ହୋଇଥିଲେ ତା ଲାଗି ସ୍ୱତନ୍ତ୍ର ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରିକି ସେ ସମ୍ପର୍କରେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା କରିବା, ସମାଜର ସବୁ ବର୍ଗକୁ, ଏପରିକି ତୀର୍ଥଯାତ୍ରୀ ଯେଉଁମାନେ ବୟସ୍କ ଲୋକ ବାହାରକୁ ବୁଲି ପାରୁନଥିଲେ ତାଙ୍କ ଲାଗି ମଧ୍ୟ ସରକାରୀ ସହାୟତା ଦିଆଯାଇଛି, ଯେଉଁମାନେ ବୁଲି ପାରିବେ। ହବିଷରେ ମଧ୍ୟ କାର୍ତ୍ତିକ ମାସ ତାଙ୍କ ଲାଗି ହେଇଛି। ଏଗୁলো ଦେଖିଲେ ମମତା ଯୋଜନାଠୁ ଆରମ୍ଭ କରି ଲମ୍ବା ଯୋଜନା ନବୀନ ପଟ୍ଟନାୟକ ସମୟରେ ହେଇଛି ଏବଂ ଯେଉଁମାନେ ସୋସିଆଲ ମିଡିଆରେ ଏ କାର୍ଯ୍ୟକ୍ରମ କରୁଛନ୍ତି ଲୋକଙ୍କ ପାଖରେ ପହଞ୍ଚୁଛି ତ ଯୋଜନା, କିନ୍ତୁ କାର୍ଯ୍ୟକାରୀ ହେଉଛି କି ନାହିଁ ସେ ସମ୍ପର୍କରେ ମଧ୍ୟ ଟିକେ ଅନୁଧ୍ୟାନ ଆବଶ୍ୟକତା ଅଛି। ଏବେ ବିଶେଷ କରି ସାରା ଭାରତ ବର୍ଷର ଯେଉଁ ଲୋକପ୍ରିୟତା କାହାର କେତେ ଗୋଟିଏ ଇଣ୍ଡିଆ ଟୁଡେର ଯେଉଁ ସର୍ଭେ ପ୍ରକାଶ ପାଇଛି, ସେଥିରେ ନବୀନ ପଟ୍ଟନାୟକ 59% ଯେଉଁ ଲୋକପ୍ରିୟତା ତାଙ୍କର ଅଛି, 1 ନମ୍ବର ହେଇଛନ୍ତି ସାରା ଭାରତ ବର୍ଷରେ। ନିଶ୍ଚିତ ଭାବରେ ଇଏ ଗୋଟିଏ ସୂଚନା ଯେ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି ନବୀନ ପଟ୍ଟନାୟକ ନେତୃତ୍ୱରେ ହେଉଛି, ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଉଛି, ଲୋକ ଉପକୃତ ହେଉଛନ୍ତି। ସେ ହେଉଛି ତାର ଆଧାର, ଯେଉଁଥିପାଇଁ ଏତେ ଲୋକପ୍ରିୟତା ବଜାୟ ରହିଛି। ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଏ କାର୍ଯ୍ୟକ୍ରମରେ ଦେଖୁଥିବେ, ଶୁଣିବେ। ମୁଁ ଭାବୁଛି ଆମର ଯାହା ଯାହା କାର୍ଯ୍ୟକ୍ରମ ହେଉଛି ଲୋକଙ୍କ ପାଖରେ ପହଞ୍ଚାଇବାରେ, କାର୍ଯ୍ୟକାରୀ କରିବାରେ ଇଏ ଅତ୍ୟନ୍ତ ସହାୟକ ହେବ। ଧନ୍ୟବାଦ। ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ଆଉ ଆପଣଙ୍କ ସହିତ କେବେ ପରେ କଥା ହେବି। ତ ଆମ ଯୁବକ ମାନଙ୍କୁ ଉତ୍ସାହିତ କରିଥିବାରୁ ମୁଁ ଆପଣଙ୍କ ନିକଟରେ ବହୁତ ବହୁତ କୃତଜ୍ଞ। ଯୁବକମାନେ ହିଁ ବାସ୍ତବରେ ଆଗାମୀ ଓଡ଼ିଶା ଗଢ଼ିବେ, ନୂତନ ଓଡ଼ିଶା ଗଢ଼ିବେ। ଯାହା ଓଡ଼ିଶାର ଗଠନର ସ୍ୱପ୍ନ ତାଙ୍କ ଦ୍ୱାରା ହିଁ ହେଇପାରିବ। ଆମେ କେବଳ ପରାମର୍ଶ ଦେବୁ ଯେଉଁମାନେ ବୟସ୍କ ଲୋକ, କିନ୍ତୁ କାର୍ଯ୍ୟକାରୀ କରିବା ପାଇଁ ଯୁବକମାନେ ଆଗରେ ରହିଛନ୍ତି। ଓଡ଼ିଶାରେ ଏତେ ପ୍ରତିଭାବାନ ଯୁବକ ଅଛନ୍ତି, ରାଜ୍ୟ ଭିତରେ, ରାଜ୍ୟ ବାହାରେ, ଏପରିକି ଦେଶ ବାହାରେ ମଧ୍ୟ ଯୁବକମାନେ ନାଁ କରିପାରୁଛନ୍ତି। ଯେଉଁ ତାଙ୍କ ଭିତରେ ସେ ଶକ୍ତି, ଉର୍ଜା ଏବଂ ପ୍ରତିଭା ଅଛି। ସେ ପ୍ରତିଭାର ବିକାଶ ହେଲେ ଓଡ଼ିଶାର ବିକାଶ ତା ସାଙ୍ଗରେ ଯୋଡ଼ି ହୋଇଯିବ। ଧନ୍ୟବାଦ।